ସାଳନ୍ଦୀ ନାଳିଆ ଚଅ ନଈରେ ପାଣି ଆସିବା କାରଣରୁ ଉପର ମୁଣ୍ଡରେ ସେ ନଈ ଅଞ୍ଚଳ ଗୁଡ଼ିକର ଉପର ମୁଣ୍ଡରେ ବର୍ଷା ହେଉଥିବା କାରଣରୁ ଏଠାରେ ପାଣି ଆସିଛି ଏବଂ ଇଏ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପ୍ରଶାସନ ସରକାର ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବରେ ବାତ୍ୟା ସମୟରେ ଆଶ୍ରୟସ୍ଥଳୀ କରାଯାଇକି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ ଇତ୍ୟାଦି ପ୍ରଦାନ କରାଯାଉଥିଲା, ଏବେ ମଧ୍ୟ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି ଯେଉଁମାନଙ୍କର ଘରେ ପାଣି ପଶିଛି, ଯେଉଁମାନେ ରୋଷେଇବାସ କରିପାରୁନାହାନ୍ତି ସେମାନେ ମଧ୍ୟ ସେହି ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ତିନି ଓଳି ରନ୍ଧା ଖାଦ୍ୟ ସହିତ ଆଉ ଯାହା ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଦେଖିବା ଯେଉଁ ଲଗାଣ ବର୍ଷା ଫଳରେ ବୋଇତରଣୀ କିମ୍ବା ତା ଶାଖା ଯେଉଁ ନଦୀ ଗୁଡ଼ିକ ରହିଲା ଯେମିତି ପିଛିଳା, ଏଥିରେ ସାର୍ କିଛି ବନ୍ୟା ଆସିବାର ଆଜି ଯାହା ସ୍ଥିତି ଅଛି, ବୈତରଣୀ ନଦୀରେ ବନ୍ୟା ଆସିବାର ସମ୍ଭାବନା ବହୁତ କମ୍। ବୈତରଣୀ ନଈ ପୂର୍ବରୁ ସେତେ ପାଣି ନଥିଲା ଏବଂ କେଉଁଝରର ଉପର ମୁଣ୍ଡରେ ବିଶେଷ ବର୍ଷା ଗତକାଲି ହେଇନାହିଁ, କିନ୍ତୁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ। ଆଜି ଦିନ ଆଜି ରାତିରେ ଯଦି ଦିନ ତମାମ ବର୍ଷା ହେଲା ଉପର ମୁଣ୍ଡରେ, ତେବେ ବୈତରଣୀରେ ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କାକୁ ଏଡ଼େଇ ଦିଆଯାଇପାରିବ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇନାହିଁ। ଆଗକୁ ଯଦି ବର୍ଷା ହୁଏ ଉପର ମୁଣ୍ଡରେ, ତେବେ ସେଥିପାଇଁ ମଧ୍ୟ ବାତ୍ୟା ସମୟରେ ଯେଉଁ ଯେଉଁ ଏସ୍ଓପି ପାଳନ କରାଯାଇଥିଲା, ବନ୍ୟା ସମୟରେ ମଧ୍ୟ ସେହି ସେହି ଏସ୍ଓପି ପାଳନ କରାଯିବ। ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 490 ଟଙ୍କାରୁ ଅଧିକ ରିହାତି, ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ ଫ୍ରି। ରୋହିଣୀ ଜୁଏଲର୍ସ, ଗ୍ରାଉଣ୍ଡ ଫ୍ଲୋର, ମହାନ୍ତି ସ୍କୋୟାର, ଶହୀଦ ନଗର, ଭୁବନେଶ୍ୱର।